ଶୁଣ ପିଲାମାନେ, ମୁଁ ଆଜି ଆପଣମାନଙ୍କୁ ଚାରି ବନ୍ଧୁଙ୍କ କାହାଣୀ କହିବାକୁ ଯାଉଛି। ବନ୍ଧାପଥର ବୋଲି ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମଟି ବ୍ରାହ୍ମଣ, ଶାସନିଆ, ପଣ୍ଡା ବ୍ରାହ୍ମଣମାନେ ବାସ କରନ୍ତି। ସେହି ଗ୍ରାମର ଚାରିଜଣ ସାଙ୍ଗ ଥିଲେ। ସେମାନଙ୍କ ମଧ୍ୟରୁ ତିନିଜଣ ସିନା ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ହେଲେ ବୁଦ୍ଧି ତାଙ୍କର କମ୍ ଥିଲା। ଏମିତି ଦିନେ ଚାରି ସାଙ୍ଗଯାକ ବିଚାର କଲେ ଯେ ଆମେ ଆଉ ଏ ଗ୍ରାମରେ ରହି କ'ଣ କରିବା? ଉପାସ ଭୋକରେ ସମୟ ବିତାଇବା ଠାରୁ ଚାଲ ଆମେ ଚାରିଜଣ ଯାକ ବିଦେଶ ଯାଇ କିଛି ଧନ ରୋଜଗାର କରିବା। ଏପରି ବିମର୍ଶ ଚାରିଜଣଙ୍କ ମଧ୍ୟରେ ହେଲା। ସେମାନେ ସାଥ ହୋଇ ବିଦେଶ ବାହାରିଲେ। ଯିବାବେଳେ ମୂର୍ଖ ସାଙ୍ଗ ଜଣକ ପଛରେ ପଡ଼ିଯାଇଥିବା ଦେଖୁ ତିନି ପଣ୍ଡିତ ସାଙ୍ଗ ବିଚାର କଲେ, ସେଇଟାର ତ ଶାସ୍ତ୍ରରେ ପାଣ୍ଡିତ୍ୟ ନାହିଁ, ହେଲେ ଆମେ ତିନି ଜଣଙ୍କ ପାଣ୍ଡିତ୍ୟ ବଳରେ ଆଉ ସେ ରୋଜଗାର କରିବ। ହେଲେ ଆମେ ଅଯଥାରେ କାହିଁକି ତାକୁ ଧନ ଦେବା? ସେମାନଙ୍କ ମଧ୍ୟରୁ ଜଣେ ଭାଇ କହିଲା, ଆରେ ସେ ତ ଦୂରର କଥା, ଆଗେ ଆମେ କି ରୋଜଗାର କରୁଛେ ଦେଖ, ତାପରେ ଯାଇ ସିନା ଅନ୍ୟ କଥା। ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା ତ ଶାସ୍ତ୍ର ବିରୋଧ ବୋଲି ଜାଣ। ତେବେ ସେ ଯେତେ ହେଲେ ଆମର ସାଙ୍ଗ, ତା ପ୍ରତି ଏପରି ଅନ୍ୟାୟ କରିବା ଅପେକ୍ଷା ତାକୁ ବରଂ ଦୂରେଇ ଦେବା ଉଚିତ। ଆମେ ତ ତାହା କରିନାହାନ୍ତି। ଏହିପରି କଥାବାର୍ତ୍ତା ମଧ୍ୟରେ ସେମାନେ ଅନେକ ବାଟ ଅତିକ୍ରମ କରିବା ପରେ ଗୋଟିଏ ଜଙ୍ଗଲ ମଧ୍ୟରେ ସେମାନେ ଗୋଟିଏ ସିଂହର ଅସ୍ଥି ଗୁଡ଼ିକ ଦେଖି ନିଜର ଶାସ୍ତ୍ରର କରାମତିକୁ ପ୍ରମାଣ କରିବାକୁ ଯାଇ ପ୍ରଥମ ସାଙ୍ଗଟି ହାଡ଼ ଗୁଡ଼ିକୁ ଖଞ୍ଜି ଏକାଠି କରିଦେଲା। ତାପରେ ଦ୍ୱିତୀୟ ସାଙ୍ଗଟି ସେହି ଅସ୍ଥି ଗୁଡ଼ିକ ଉପରେ ସିଂହର ଛାଲଟିକୁ ପିନ୍ଧେଇ ଦେଲା ଏବଂ ତୃତୀୟ ସାଙ୍ଗଟି କହିଲା, ଦେଖ, ମୁଁ ମୋର ବିଦ୍ୟା ବଳରେ ସିଂହକୁ ଜୀବଦାନ ଦେଇଦେବି। ସମସ୍ତଙ୍କ ସହିତ ଥାଇ ଏ ସମସ୍ତ କଥାକୁ ସେଇ ମୂର୍ଖ ସାଙ୍ଗଟି ଦେଖୁଥିଲା। ସେ ସଙ୍ଗେ ସଙ୍ଗେ କହିଲା, କିରେ, ତମେମାନେ କ'ଣ ପାଗଳ ହୋଇଗଲ ନା କ'ଣ? ଯଦି ସେ ସିଂହଟା ଜୀବନ ପାଇଗଲା, ତାହାହେଲେ ସେ ତ ପ୍ରଥମ ଆମକୁ ଖାଇଯିବ। ତୃତୀୟ ସାଙ୍ଗଟି ଅତି ଅହଙ୍କାର ଦେଖେଇ ମୂର୍ଖ ସାଙ୍ଗକୁ କହିଲା, ଆରେ ତୁ ତ ଗୋଟାଏ ମୂର୍ଖ। ଆରେ ଶାସ୍ତ୍ରରୁ ଆମେ ଯେଉଁ ତାର କରାମତି କଥା ତୋତେ କ'ଣ ଜଣା କିରେ? କେବଳ ଏବେ ତୁ ମୋ ବିଦ୍ୟାର କରାମତି ଦେଖ। ଏହା କହି ଏକଥା ଶୁଣି ମୂର୍ଖ ସାଙ୍ଗଟି କହିଲା, ଭଲ କଥା, ମୁଁ ତ ଗୋଟାଏ ମୂର୍ଖ। ତୁମେମାନେ ଯଦି ବିଦ୍ୟା ବୁଦ୍ଧିରେ ପାରଙ୍ଗମ, ତାହେଲେ ରହ, ମୁଁ ଆଗ ବୃକ୍ଷକୁ ଚଢ଼ିଯାଏ, ତାପରେ ତୁ ତୋର ଶାସ୍ତ୍ରକୁ ପରୀକ୍ଷା କରିବୁ। ମୂର୍ଖ ସାଙ୍ଗଟି ସଙ୍ଗେ ସଙ୍ଗେ ପାଖରେ ଥିବା ଉଚ୍ଚା ଗଛକୁ ଚଢ଼ିଗଲା। ତହିଁ ସଙ୍ଗେ ସଙ୍ଗେ ସିଂହଟି ଜୀବନ ପାଇ ତିନିଜଣ ସାଙ୍ଗକୁ ଖାଇଦେଇ ଜଙ୍ଗଲ ମଧ୍ୟକୁ ପଳେଇଗଲା। କିନ୍ତୁ ମୂର୍ଖ ସାଙ୍ଗଟି ବୁଦ୍ଧିଆ ଥିବାରୁ ବୃକ୍ଷକୁ ଚଢ଼ିଯାଇ ନିଜର ପ୍ରାଣ ରକ୍ଷା କଲା। କିନ୍ତୁ ସେ ଘରକୁ ଫେରିବା ସମୟରେ ନିର୍ବୁଦ୍ଧିଆ ସାଙ୍ଗ ତିନିଜଣଙ୍କ ମନେ ପକେଇ ଖୁବ୍ ଦୁଃଖ କଲା। ଏ ବୁଦ୍ଧିରୁ ଆମେ କ'ଣ ଶିଖିଲେ? ଏଇଆ ଶିଖିଲେ ଯେ ନିଜ ବୁଦ୍ଧି ଠାକୁର, ପର ବୁଦ୍ଧି କୁକୁର।